ଆପଣମାନଙ୍କ ପାଇଁ ଗୋଟେ ଏମିତି ଆପ୍ ନେଇଛି, ଯେ ଆପ୍ରେ ଆପଣଙ୍କର 15 ବର୍ଷ ହେଇଥାଉ କି 18 ବର୍ଷ ହେଇଥାଉ, ଆପଣ ଆରାମସେ ଲୋନ୍ ଉଠେଇ ପାରିବେ। ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ହେଇଛି କି ଜଲ୍ଦି ମ୍ୟାରେଜ୍ ହେଇଯାଇଛି, 18 ବର୍ଷ ଆଗରୁ ଆପଣ ବାହାରକୁ ଯାଇପାରିବେନି କି କିଛି କାମ କରିପାରିବେନି, ତ ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପ୍ଟା ପୁରା ସେଫ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଲୋନ୍ ଉଠେଇ ପାରିବେ। Hello everyone, welcome back to my mini vlog. ମୁଁ ଯୋଶୀ, ମୁଁ welcome କରୁଛି ମୋର ଆଉ ଏକ ବ୍ଲଗ୍କୁ। ସକାଳୁ ସକାଳୁ ଭୋରୁ ଉଠିକି ମୁଁ ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ରାନ୍ଧି ଦେଇଥିନି। ତାପରେ ଭାତ ତରକାରୀ ଦୁଇଟା ସାରା ହେଇଥିଲା, ଦେଖିପାରୁଥିବେ। ଏବେ ନାଇଁ, ସକାଳୁ ହେଇଗଲାନି। ବ୍ରସ୍ କରିକି ଠାକୁର ପୂଜା ସାରିକି ମୁଁ ବାଇଗଣ ଗୋଟେ ପୋଡ଼ି ଦେଇଥିନି ଗ୍ୟାସ୍ରେ। ବେଳେବେଳେ ବାଇଗଣ ପୋଡ଼ା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଓଡ଼ିଶାରେ ତ ଚୁଲିରେ ପୋଡ଼ିଲେ ବହୁତ ବଢ଼ିଆ ଲାଗେ। ଏଠି ତ ଚୁଲି ନାହିଁ, ତ ଗ୍ୟାସ୍ରେ ମୁଁ ପୋଡ଼ିଦିଏ। ତ ବାଇଗଣ ପୋଡ଼ା ଆଉ ବିଲାତି ପିଆଜ ଏମିତି ଚଟଣି କରିକି, ଆଚାର ଏମିତି ଦେଇକି ମୁଁ ଭୁଜା ଖାଇ ଦେଇଥିନି। ଯେହେତୁ ମେଘୁଆ ହେଇଥିଲା, ତ ବର୍ଷା ଉଠିଥିଲା, ମୁଁ ଟିକେ ଛାତ ଉପରେ ଚାଲିଯାଇଥିଲି। ଦେଖିଲା ବେଳକୁ ଏଠି ଗୋଟେ କଟି ଛୁଆ ଶୋଇଛି, କେତେ ସୁନ୍ଦର ଦେଖାଉଛି, ପୁରା କ୍ୟୁଟ୍ଟା। ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର ଏମିତି ଦେଇକି ମୁଁ ଭାତ ଖାଇଲା ଭାତ ଦୁଇଟା ଖାଇ ଦେଇଥିନି। ବେଳେବେଳେ ମୋତେ ଏଠି ଏତେ ଏକା ଲାଗେ, ଯେମିତି ଏଠି କେହି ବି ଲୋକ ନାହାନ୍ତି। ସତରେ ଏଠି କେହି ଲୋକ ନଥାନ୍ତି, ନା ଲୋକ ଯିବା ଆସିବା କରୁଥିବେ ନାହିଁ। ସେଥିପାଇଁ ମୁଁ ବେଳେବେଳେ ଛାତ ଉପରକୁ ପଳାଏ। ପୁଣି ମୋ ହଜବେଣ୍ଡ ଆସିବାରେ ବି ବହୁତ ଲେଟ୍ ହେଉଥିଲା, ସନ୍ଧ୍ୟା ହେଇଗଲାନି ନାହିଁ। ମୁଁ ଚାହିଁ ଚାହିଁ ସେ 7ଟା ପାଖାପାଖି ଚାଲି ଆସନ୍ତି, କିନ୍ତୁ 7:30, 8ଟା ହେଇତେ ଗଲାନି, କିନ୍ତୁ ଆସିନାହାନ୍ତି। ବହୁତ ବୋର୍ ଲାଗୁଥିଲା। ସେ ଜାଣିଥିଲେ ମୋର ମନ ଦୁଃଖ ଥିବ, ତ ମୋ ପାଇଁ ଗୋଟେ ରୋଜ୍ ଆଣିଥିଲେ, କାହିଁକି ନା ମୁଁ ଦେଖିଲେ ଖୁସି ହେଇଯିବି। ତାଙ୍କ ଏକ୍ସପ୍ରେସନ୍ ଦେଖ। ଏଇ ବିସ୍କିଟ୍ଟା ମୋ ଫେଭରେଟ୍ ବିସ୍କିଟ୍, ତ ଏଇ ବିସ୍କିଟ୍, ଏ ଚକୋଲେଟ୍ ଆଉ ଗୁପଚୁପ୍ ମୋ ପାଇଁ ଆଣିଥିଲେ, କାହିଁକିନା ସେ ଜାଣିଥିଲେ ଯେ ମୋ ମନ ଦୁଃଖ ନିହାତି ଥିବ। ରାତିରେ ଆମେ ସମସ୍ତେ ମିଶିକି ବ୍ରେଡ଼୍ ଚପ୍ କରିଥିଲେ। ବ୍ରେଡ଼୍ ଚପ୍ ଦେଖିପାରୁଥିବେ, ମୁଁ ବ୍ରେଡ଼୍ ଭିତରେ ଚପ୍ ଭରି ଦେଇଛି। ସେ ଛାଙ୍କୁଥିଲେ। ସେ କେବେ ବି ମୋତେ କିଛି ଛାଙ୍କିବା ପାଇଁ ଦିଅନ୍ତି, ମାଛ ହଉ କି ଯାହା ବି ହଉ, ଛାଙ୍କିବା ପାଇଁ ଦିଅନ୍ତିନି। ସେ କୁହନ୍ତି, "ତୁମ ହାତକୁ ଠିକରେ ଯିବ, ଫୁଟକା ହେଇଯିବ, ଆଉ ମୁଁ ଛାଙ୍କି ଦେଉଛି, ତୁମେ ଅଲଗା କିଛି କାମ କରିନିଅ।" ଖାଇବା ପାଇଁ ବସିଥିଲେ। ସେ କେମିତି ସସ୍କୁ କରୁଛନ୍ତି ଦେଖ, ସେ ମୁହଁ ବନେଇ ଦେଉଛନ୍ତି ସେ ସସ୍ରେ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିଦିଅନ୍ତୁ। ଆଉ ଯଦି ଆପ୍ଟା ଦରକାର, ତ ମୋତେ ଲିଙ୍କ୍ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ପଠାଇଦେବି। ଜୟ ଜଗନ୍ନାଥ।